ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ଆସି ପହଞ୍ଚିଛୁ କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ପୀଠ, ମା ତାରିଣୀ ପୀଠରେ। ଆସନ୍ତୁ, ଶ୍ରଦ୍ଧାଳୁମାନେ କିପରି ଦର୍ଶନ କରୁଛନ୍ତି, ମାଆଙ୍କର କ'ଣ ମହିମା ଅଛି, ପଚାରି ବୁଝିବା ଏବଂ ମା ରତ୍ନଚୂଡ଼ି ସଂକୀର୍ତ୍ତନ ମଣ୍ଡଳୀ ତାର ସମସ୍ତ ସଭ୍ୟଙ୍କୁ ଆଣି କୀର୍ତ୍ତନ ଅଭିଳାଷରେ କେଉଁଝର ଆସି ପହଞ୍ଚିଛି। ତାଙ୍କର କିପରି କାର୍ଯ୍ୟକ୍ରମ ରହିଛି ପଚାରି ବୁଝିବା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ହରିବୋଲ। ତେବେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିବା ଏବଂ ଶ୍ରଦ୍ଧାଳୁମାନଙ୍କୁ ପଚାରି ବୁଝିବା ମାଆଙ୍କ ପାଖକୁ ଆସି ତାଙ୍କର କ'ଣ ଲାଭବାନ ହେଉଛନ୍ତି ଏବଂ କ'ଣ କ'ଣ ସେ ମାଆଙ୍କଠୁ ଆଶିଷ ପାଉଛନ୍ତି। ଶ୍ରଦ୍ଧାଳୁମାନଙ୍କୁ ପଚାରି ବୁଝିବା। ସାଙ୍ଗରେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା କେଉଁଠୁ ଆସିଛନ୍ତି ଏବଂ ମାଆଙ୍କର କ'ଣ କ'ଣ ସେ ଆଶିଷ ଲାଭ କରିଛନ୍ତି, ପଚାରି ବୁଝିବା। ଆପଣଙ୍କ ପରିଚୟ? ମୋର ନାମ ସୌଦାମିନ ସାମଲ। ଆମେ ଆଠଗଡ଼ରୁ ଆସିଅଛୁ ମାଆଙ୍କୁ ଦର୍ଶନ କରିବାକୁ। ଆମେ ପରିବାର ସହିତ ବୁଲି ଆସିଅଛୁ। ଆଉ ମୋର ଏତିକି କାମନା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି। ଆଠଗଡ଼ରୁ ଆସିଛନ୍ତି, ପ୍ରଥମ ଥର ଦର୍ଶନ ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ? ନାଇଁ, ଆଉ ଥରେ ଆସିଥିଲି ଯେ ଗେଟ୍ଠୁ ଫେରିକି ପଳେଇଥିଲି। ଏଇଟା ପ୍ରଥମ। ଆପଣଙ୍କର କ'ଣ ଏମିତି ମାଆଙ୍କ ପ୍ରତି ଶ୍ରଦ୍ଧା ରହିଲା ଯେ ପୁନର୍ବାର ଆପଣ ମାଆଙ୍କ ପାଖକୁ ଆସିଲେ? ସେ ତ ମା, ଆମେ ତ ସବୁ ତାର ଛୁଆ। ଆଉ ତେଣୁ ଗୋଟେ ମା ଛୁଆର ସମ୍ପର୍କ, ଆଉ କିଛି ନୁହଁ। ଆଚ୍ଛା, ଆପଣଙ୍କ ପରିଚୟ? ମୋ ପରିଚୟ ମନମୋହନ କଟୁଆ, ଆଉ ଆଠଗଡ଼, କଟକ ଜିଲ୍ଲା। ଆପଣ କ'ଣ କରନ୍ତି? ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଟିଚର ଅଛୁ। ଆଚ୍ଛା, ଏତେ ଶିକ୍ଷିତ ହେଇକି ଶ୍ରଦ୍ଧା କେମିତି ମାଆଙ୍କ ଡୋରି ଲାଗିଲା, କେମିତି କ'ଣ, ସେ ବିଷୟରେ କିଛି କହିବେ? ମାଆଙ୍କର ଆଶିଷ ନେବାକୁ ଆମେ ତ ସମସ୍ତେ ମାନେ ମା ହିଁ ସବୁ କିଛି, ତେଣୁ ଆମେ ତାଙ୍କର ଆଶୀର୍ବାଦ ନେବାକୁ ଆସୁଛୁ ବହୁତ ଦୂରରୁ, ପାଖାପାଖି ଏଠୁ 200 କିଲୋମିଟର ହେବ। ଆଉ ତେଣୁ ଆମେ ତାଙ୍କ ଆଶୀର୍ବାଦ ନେବାକୁ ବହୁତ ଦିନରୁ ଆସିକି ବେଳେବେଳେ ଦେଖି ପାରୁନୁ, ମାନେ ଗେଟ୍ ବନ୍ଦ ହେଇଯାଇଥାଏ, ନଚେତ୍ ତର ତର ହେଇକି ଆସିଥିବୁ ଯେ ସେମିତି ତାଙ୍କର ଆଶୀର୍ବାଦ ନଥିବ, ଦେଖିପାରୁନଥିବୁ। କିନ୍ତୁ ଆଜି ଆମେ ଭଲରେ ଭଲରେ ମାଆଙ୍କ ଦର୍ଶନ କଲୁ ଏବଂ ବହୁତ ଖୁସି ଲାଗିଲା। ମାଆଙ୍କ ବିଷୟରେ କିଛି ଜାଣିଛନ୍ତି ଯଦି ଆମ ଦର୍ଶକମାନଙ୍କୁ କିଛି କହିବେ? ମାଆଙ୍କ ବିଷୟରେ ଯଦି ବା ଆମେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଜାଣିନୁ, କିନ୍ତୁ ଜାଣିଛୁ ଯେ କେନ୍ଦୁଝର ଜିଲ୍ଲାରେ ଘଟଗାଁ ପୀଠରେ ଯେଉଁ ମା ଅଛନ୍ତି, ସେ ଯାହା ମନାସିବ ବା ଯାହା ମନ ଭିତରେ କଳ୍ପନା କରି ଆସିବ, ତାଙ୍କୁ ଭକ୍ତିର ସହିତ ମାଗିଲେ ତାହା ନିଶ୍ଚିତ ଭାବେ ପୂରଣ ହୁଏ। ଆଉ ଇଏ ତ କେବଳ ଆମେ କେବଳ ଆଠଗଡ଼ ନୁହଁ, ସାରା ଓଡ଼ିଶା କ'ଣ ସାରା ଭାରତ ବର୍ଷରୁ ବହୁତ ଲୋକ ମଧ୍ୟ ଆସନ୍ତି। କେନ୍ଦୁଝର କହିଲେ ମାଆଙ୍କୁ ହିଁ ବୁଝାଏ, ମା ଘଟଗାଁ ତାରିଣୀକି। ତେଣୁ ସବୁରି ଦୁଃଖକୁ ଲାଘବ କରିବା ଏବଂ ଦୁଃଖ ସମୟରେ ମାଆଙ୍କୁ ଡାକିଲେ ସେ ଆମକୁ ନିଶ୍ଚିତ ଆମର ଡାକ ଶୁଣିଥାଏ। ଆମେ ବି, ମୁଁ ବି ନିଜେ କିଛି ମାନେ ଅନ୍ୟ ସମୟରେ ମଧ୍ୟ ତାଙ୍କୁ ଆରାଧନା କରିଛି ଏବଂ ମାଆଙ୍କ କୃପା ଲାଭ କରିବା ପାଇଁ କୌଣସି କାମ ଗଲେ ଆମେ ବି ତାକୁ ସଫଳତାର ସହିତ ପାନ କରିଛୁ। ତେଣୁ ମାଆଙ୍କ ଆଶୀର୍ବାଦ ଆମେ ବି ଦେଖୁଛୁ, ଏଠୁକୁ ଆସିଛୁ, ଆଉ ଟିକେ ତାଙ୍କୁ ସାମ୍ନାରୁ ଦର୍ଶନ କରିବୁ, ଆଉ କ'ଣ, ସେଥିପାଇଁ ଆସିଥିଲୁ। ତେବେ ଏଇ ଥିଲେ ଆଠଗଡ଼ରୁ, ତାଙ୍କର ପରିବାର ସହ ଆସିଥିଲେ, ମାଆଙ୍କର ଦର୍ଶନ କଲେ। ଏବେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ମାଆଙ୍କର କ'ଣ ଅନୁଭୂତି ପାଇଛନ୍ତି, କ'ଣ ଆଶୀର୍ବାଦ ପାଇଛନ୍ତି, ପଚାରି ବୁଝିବା। ତେବେ ଆମ ସାଙ୍ଗରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସର୍ବପ୍ରଥମେ ତାଙ୍କର ପରିଚୟ ନେବା। ଆପଣଙ୍କ ପରିଚୟ? ମୋ ନାଁ ପବିତ୍ର ବିଶ୍ୱାଳ, ଆମପଡ଼ା ଘର, କାକଟପୁର, ଜିଲ୍ଲା ପୁରୀ। ଆଚ୍ଛା, ଆପଣ ଏତେ ବାଟରୁ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ, କେମିତି ଆସିଲେ ଏବଂ କାହିଁକି ଆସିଲେ, ମାଆଙ୍କର କ'ଣ ଆଶିଷ ପାଇବା ପାଇଁ ଆସିଛନ୍ତି, ସେ ବିଷୟରେ ଦର୍ଶକକୁ କିଛି କହିବେ? ବହୁତ ଦିନ ହେଲା ତ ମନରେ ଥିଲା ଆସି ଆସିବା, ମା ଡୋରି ଆଜି ଲାଗିଲା, ଆଇଲା ଆଉ ଆସିଲି ଆଉ। କିଛି ଭାବିଛନ୍ତି ଯେ ଆମେ ଆସିବି, ମାଆଙ୍କୁ ଦର୍ଶନ କରିବି, ମାଆଙ୍କର ଆଶିଷ ଲାଭ କରିବି, ସେମିତି କିଛି ଭାବିଥିଲେ ନା ଏମିତି ଭାବିକି ଆସିଛନ୍ତି? ନାଇଁ, ମାଆଙ୍କର ତ ଆଶୀର୍ବାଦ ଅଛି, ସମସ୍ତଙ୍କ ଉପରେ ଅଛି, ଆମ ଉପରେ ବି ଅଛି, ଆଉ ସେ ମାଆଙ୍କ ଆଶୀର୍ବାଦ ନେଇ ଆସିଛୁ ଆଉ। ଆପଣ କ'ଣ ପାଇଁ ଆସିଛନ୍ତି? କେବଳ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ନା ଆଉ କିଛି କାର୍ଯ୍ୟ ଥିଲେ ଆସିଛନ୍ତି? ମାଆଙ୍କ ପାଇଁ ଆସିଛୁ, ଏପଟେ କୀର୍ତ୍ତନ ଅଛି କରିବୁ, ଆଉ ମାଆଙ୍କୁ ଦର୍ଶନ କରିବୁ, ସବୁ ଏମିତି କେବେ ଆଇଛୁ। ଠିକ୍ ଅଛି, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା ସେ କାହିଁକି ଆସିଛନ୍ତି, ପଚାରି ବୁଝିବା। ଆପଣଙ୍କ ପରିଚୟ? ମୋ ନାଁ ପ୍ରୀତିରାଜ ଜେନା, ମୁଁ +2 ସେକେଣ୍ଡ ଇୟର୍ ପରୀକ୍ଷା ଏବେ ଦେଇଛି ଆଉ ଭୁବନେଶ୍ୱରରୁ ଆସିଛି। ଆପଣ ମାଆଙ୍କ ପାଖକୁ ଆସିଛନ୍ତି, କାହିଁକି ଆସିଛନ୍ତି? ଦର୍ଶନ ଅଭିଳାଷରେ ଆସିଛନ୍ତି ନା କିଛି ମାନସିକ ଥିଲା ଆସିଛନ୍ତି? ଆଜ୍ଞା, ମାନସିକ ଥିଲା। ମୁଁ କହିଥିଲି କି ପରୀକ୍ଷା ସରିଲେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବି, ସେଥିପାଇଁ ମାନସିକ ଦୃଷ୍ଟିରୁ ଆସିଛି ଏବେ। ଆପଣ ମାଆଙ୍କୁ ବିଶ୍ୱାସ କରନ୍ତି? ଆଜ୍ଞା। କାହିଁକି ଆଜିକା ଡେଟ୍ରେ ଯେଉଁ ଯେତେବେଳେ ଯୁବପିଢ଼ି ଖରାପ ବାଟକୁ ଯାଉଛନ୍ତି, ତ ଆଜିକା ପିଢ଼ି ମାନେ ବର୍ତ୍ତମାନ ଯୁଗରେ ଆପଣ କେମିତି ମାଆଙ୍କର ଆଶୀର୍ବାଦ ଲୋଡ଼ା ପାଇଁ ଆସିଛନ୍ତି? ନା, ମାଆଙ୍କୁ ମୁଁ ଛୋଟବେଳୁ ମାନେ ବହୁତ ଭଲ ପାଏ, ତ ମୋର ଗୋଟେ ଆଶା ଥିଲା କି ପରୀକ୍ଷା ସରିଲେ କି ମୁଁ ଆସିବି କି। ଆମର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ, ଆଉ ଯେତେବେଳେ ବି ଯାହା ଆମେ ମାନେ ଘରେ ଯେକୌଣସି କାମ ଆରମ୍ଭ କରୁ, ମାଆଙ୍କର ମାନେ ଆଶୀର୍ବାଦ ନେଇ କି ଅନୁକୂଳ କରି ମାଆଙ୍କୁ ମାଆଙ୍କ ନାମ ନେଇ କାମ କରୁ। ତେଣୁ ଯେହେତୁ ଆମର ମୋର ଥାଏ ମୋ ପୁଅଟା ମାନେ +2 ପରୀକ୍ଷା ଦେଇସାରୁ, ଆଉ ଆମ ମାନସିକ ଟିକେ ପୂରଣ ହେଇଗଲେ, ଭଲରେ ଭଲରେ ପରୀକ୍ଷା ହେଲେ ଆମେ ଯିବୁ ଠାକୁର ଦର୍ଶନ କରି ଆସିବୁ, ସେଥିପାଇଁ ଆମେ ଆସିଛୁ। ଆଉ ମାଆଙ୍କ ଉପରେ ଆମର ପ୍ରଗାଢ଼ ବିଶ୍ୱାସ। ଆଚ୍ଛା, ମାଆଙ୍କର କିଛି ଅନୁଭୂତି ପ୍ରକାଶ ଯାହାକି ଆମ ଦର୍ଶକମାନଙ୍କୁ କହିବେ? ନାଇଁ, ଏମିତି ଆମର ମାନସିକ ଥିଲା, ମୋର ପିଲାଟି ବି ବହୁ ଲେଟ୍ରେ ହେଇଥିଲା। ମାଆଙ୍କୁ ମୋର ଥିଲା ମାନସିକ ଯେ ମୋର ପୁଅଟିଏ ଯଦି ବି ହେବ ମୁଁ ମାଆଙ୍କ ପାଖକୁ ଯିବି। ହେଲା, ମୋର ପୁଅ ହେଇସାରିଲା ତ ମୁଁ ବି ପୁଅକୁ ଆଣିକି ଜଞ୍ଜାଳ ଭିତରେ ଆସିପାରୁନଥିଲୁ। ମଝିରେ ପୁଣି ଥରେ ଇଏ ବହୁତ ଛୋଟ ହେଇଥିଲା ଆଉ ଦେହ ବହୁତ ଖରାପ ଥିଲା, ଆଉ ଆଙ୍କର ଯେ ମାନେ ମୋ ବାବୁଙ୍କର ଯେ ମାଉସୀ ଶାଶୁ, ସିଏ ମାନସିକ କରିଦେଇଥିଲେ ଯେ ପୁଅ ଦିହ ଯଦି ଭଲ ହେଇଯାଏ ସେ ଆସିବ କୋଉଠି ତାରିଣୀ ପାଖକୁ ଆସି ତା ଚୁଟି ଦାନ କରିବ। ଆମେ ବି ଆସିକିନି ସେ ମାନସିକ ବି ପୂରଣ କରିକିନି ଯାଇଥିଲୁ। ହେଲା, ତାପରେ ପୁଣି ମାଆଙ୍କ ଆଶୀର୍ବାଦରୁ ପୁଣି ଆଜି ଆସିଛୁ ଆଉ। ଯାହା ହଉ, ମାଆଙ୍କର ଦର୍ଶନ କରିକି ମାଆଙ୍କ ପାଖରେ ମାନସିକ କରି ତାଙ୍କର ଆଶା ପୂରଣ ହେଇଛି, ତାଙ୍କର ମାନସିକ ପୂର୍ଣ୍ଣ ହେଇଛି। ତେବେ ଆପଣମାନଙ୍କର ସମୟ ବାହାର କରି ଆପଣମାନେ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। କ୍ୟାମେରାମ୍ୟାନ୍ ଚିନ୍ମୟ ହରିଙ୍କ ସହିତ ହରେକୃଷ୍ଣ ବିଜୁ, ଭବ୍ୟ ଭାବନା ଟିଭି। ଜୟ ଜଗନ୍ନାଥ।